25 ଜାନୁଆରୀ ବା ମାଘ ସପ୍ତମୀର ସୂର୍ଯ୍ୟ ଉଦୟର ସମୟ ମୁଁ 24 ତାରିଖ ରାତିରୁ ହିଁ ଦେଖିଦେଇଥିଲି। ତାପରେ ମୁଁ ମୋର ନର୍ମାଲ 4ଟା ବେଳେ ଯେମିତି ଉଠିବା କଥା ଉଠିକି ଚା ପିଇକି ନିଜର ନିତ୍ୟକର୍ମ ସାରିଦେଲି। ବାସ୍ତବରେ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ଦେଇ ପ୍ରଥମ ଉଦିତ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରାଯାଏ। ସେମିତି କଲେ ବହୁତ ପୁଣ୍ୟ ପ୍ରାପ୍ତି ହୁଏ। କିନ୍ତୁ ମୁଁ ତ ଚନ୍ଦ୍ରଭାଗା ଯାଇପାରୁନି, ସେଥିପାଇଁ ବାଥରୁମ୍ରେ ହିଁ ବୁଡ଼ ଦେଲି। ବୁଡ଼ ଦେଇ ମୋର ଜଳ ଅର୍ଘ୍ୟ ପାଇଁକି ଢାଳରେ ସବୁ ଜିନିଷ ସଜାଡ଼ିଲି। ତମ୍ବା ଢାଳରେ ହଳଦୀ ଗୁଣ୍ଡ, ଅଷ୍ଟଗନ୍ଧ ଚନ୍ଦନ ଗୁଣ୍ଡ, ସିନ୍ଦୁର, ଟିକେ ଗୁଡ଼, କିଛି ପାଣି, ଆଉ ଅଗୁର, ଆଉ ଅରୁଆ ଚାଉଳ ଟିକେ, ଆଉ ଫୁଲ ପକେଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାକୁ ଗଲି। ଆମେ ଯେଉଁଠି ବି ଥାଉ ନା କାହିଁକି ସୂର୍ଯ୍ୟ, ଚନ୍ଦ୍ର, ଗୁରୁ ଏବଂ ପିତାମାତା ଏମାନେ 5 ଜଣ ହେଉଛନ୍ତି ଚଳନ୍ତି ଦେବତା। ଅନ୍ୟ କେଉଁ ଠାକୁରକୁ ଆମେ ଦେଖିପାରୁନା, କିନ୍ତୁ ଏଇ ଚଳନ୍ତି ଦେବତା 5 ଜଣଙ୍କୁ ଆମେମାନେ ସବୁଦିନ ଦେଖିଥାଉ। ସେଥିପାଇଁକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାଟା ନିହାତି ଆବଶ୍ୟକ ସମସ୍ତଙ୍କ ପାଇଁ। ନିରୋଗ ବି ରହିବେ ଏବଂ ମାନସିକ ଶାନ୍ତି ବି ରହିବ। ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଚ ଧୀମହି ତନ୍ନୋ ଭାନୁ ପ୍ରଚୋଦୟାତ୍। ନମୋ ସୂର୍ଯ୍ୟ ନାରାୟଣଂ ନମଃ।